ପଶ୍ଚିମବଙ୍ଗକୁ 5 ଗ୍ୟାରେଣ୍ଟି ଦେଲେ ମୋଦି। ପୂର୍ବ ଭାରତର ବିକାଶରେ ଗ୍ରୋଥ ଇଞ୍ଜିନ ହେବ ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗର ବାରାକପୁରରେ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ, ଟିଏମ୍ସି ଏବଂ ଇଣ୍ଡି ମେଣ୍ଟ ଉପରେ ବର୍ଷିଛନ୍ତି। ପୂର୍ବ ଭାରତରେ ଅପାର ଖଣିଜ ସମ୍ପଦ, ସମୁଦ୍ର ତଟ, ବନ୍ଦର ଏବଂ ପର୍ଯ୍ୟଟନ ସ୍ଥଳ ଥିବା ସତ୍ତ୍ୱେ ଏହି ରାଜ୍ୟଗୁଡ଼ିକର ବିକାଶ ହୋଇପାରୁନି। ଗ୍ୟାସ୍ ପାଇପ୍ଲାଇନ୍ ନେଟୱାର୍କ, ରେଲ୍ କରିଡର୍ ଥିବା ସତ୍ତ୍ୱେ ଶିଳ୍ପର ବିକାଶ ହୋଇପାରୁନି। ଏସବୁ ବିକାଶ ସେତେବେଳେ ସମ୍ଭବ ହେବ ଯେତେବେଳେ ବାଜପେୟୀ ସରକାରକୁ ଆସିବ। ପଶ୍ଚିମବଙ୍ଗର ଅର୍ଥନୀତିରେ ବାରାକପୁର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ବେଳେ ଏବେ ଟିଏମ୍ସି ସରକାରରେ ଘୋଟାଳାର ଗଡ଼ ବନିଯାଇଛି। ଏଥିପାଇଁ ମୋଦି ଟିଏମ୍ସି ସରକାରକୁ ଦାୟୀ କରିଛନ୍ତି। ଶିଳ୍ପ ଜାଗାରେ ବମ୍ ତିଆରି କାରଖାନା ହୋଇଛି ବୋଲି ମୋଦି କହିଛନ୍ତି। ପୂର୍ବ ଭାରତର ବିକାଶରେ ପଶ୍ଚିମବଙ୍ଗ ଗ୍ରୋଥ ଇଞ୍ଜିନ୍ ହେବ ବୋଲି ସେ କହିଛନ୍ତି। ମୋଦି ନେ ଠାନା ହେ କି ଓ ହିନ୍ଦୁସ୍ତାନ କା ଜୋ ପୂର୍ବୀ ହିସ୍ସା ହେ, ଭାରତ କା ଜୋ ପୂର୍ବୀ ଭାଗ ହେ, ଉସକୋ ବିକଶିତ ଭାରତ କା ଗ୍ରୋଥ ଇଞ୍ଜିନ ବନାଏଙ୍ଗେ। ଆପ ଦେଖିଏ ଆଜ ରେଲ, ରୋଡ, ଏୟାରପୋର୍ଟ ଔର ୱାଟରୱେ କା କିତନା ଆଧୁନିକ ନେଟୱର୍କ ପୂର୍ବୀ ଭାରତ ମେ ବନ ରହା ହେ। ଡେଡିକେଟେଡ ଫ୍ରେଟ କରିଡୋର ସେ ବଙ୍ଗାଲ ମେ, ପୂର୍ବୀ ଭାରତ ମେ ଇଣ୍ଡଷ୍ଟ୍ରି କା ଅଭୂତପୂର୍ବ ବିସ୍ତାର ହୋନେ ଲଗା ହେ। ଇନ ରାଜ୍ୟ ମେ ବନାୟା ଯା ରହା ଗ୍ୟାସ ପାଇପଲାଇନ କା ନେଟୱର୍କ ଇଣ୍ଡଷ୍ଟ୍ରି କୋ ବହୁତ ମଦଦ କରନେ ବାଲା ହେ। ଏଥିସହ ପଶ୍ଚିମବଙ୍ଗବାସୀଙ୍କୁ 5 ଗ୍ୟାରେଣ୍ଟି ଦେଇଛନ୍ତି ମୋଦି। ଯେପର୍ଯ୍ୟନ୍ତ ମୋଦି ସରକାର ଅଛି ସେ ପର୍ଯ୍ୟନ୍ତ ଧର୍ମ ଆଧାରରେ ସଂରକ୍ଷଣ ଦିଆଯିବନି। ଏସ୍ସି ଏସ୍ଟି ଏବଂ ଓବିସି ସଂରକ୍ଷଣ କେହି ଖତମ କରିପାରିବେନି। ରାମନବମୀ ପାଳନ ଏବଂ ରାମଙ୍କ ପୂଜା କରିବାରେ କେହି ପ୍ରତିବନ୍ଧକ ଲଗାଇ ପାରିବେନି। ରାମ ମନ୍ଦିର ଉପରେ ସୁପ୍ରିମକୋର୍ଟଙ୍କ ଫଇସଲା କେହି ବଦଳାଇ ପାରିବେ ନାହିଁ। ସିଏଆଇକୁ କେହି ରଦ୍ଦ କରିପାରିବେନି। 5 ଗ୍ୟାରେଣ୍ଟି ଦେ ରହା ହୁଁ, ଜବ ତକ ମୋଦି ହେ ଧର୍ମ କେ ଆଧାର ପର ଆରକ୍ଷଣ ନହିଁ ଦିଆ ଯାଏଗା। ଦୂସରୀ ଗାରଣ୍ଟି, ଜବ ତକ ମୋଦି ହେ ଏସ୍ସି ଏସ୍ଟି ଓବିସି କା ଆରକ୍ଷଣ କୋଇ ଖତ୍ମ ନହିଁ କର ପାଏଗା। ତୀସରୀ ଗାରଣ୍ଟି, ଜବ ତକ ମୋଦି ହେ ରାମ ନବମୀ ମନାନେ ସେ ଭଗବାନ ରାମ କି ପୂଜା ସେ କୋଇ ଆପକୋ ରୋକ ନହିଁ ପାଏଗା। ଚୌଥୀ ଗାରଣ୍ଟି, ଜବ ତକ ମୋଦି ହେ ରାମ ମନ୍ଦିର ପର ସୁପ୍ରିମ କୋର୍ଟ କା ଜୋ ଫୈସଲା ହେ ଉସ ଫୈସଲେ କୋ କୋଇ ପଲଟ ନହିଁ ପାଏଗା। ଔର ପାଞ୍ଚବୀ ଗାରଣ୍ଟି, ଜବ ତକ ମୋଦି ହେ ସିଏଏ କାନୁନ କୋ ବି କୋଇ ରଦ୍ଦ ନହିଁ କର ପାଏଗା। ରାଜ୍ୟରେ ଅପାର ସମ୍ଭାବନା ଥିବା ସତ୍ତ୍ୱେ ବିକାଶର ଗତି ମନ୍ଥର ହୋଇଛି। ଏସବୁ ହୋଇଛି ଟିଏମ୍ସି ସରକାର ପାଇଁ। ବିଜେପି କ୍ଷମତାକୁ ଆସିଲେ ପୂର୍ବ ଭାରତର ବିକାଶକୁ କେହି ରୋକିପାରିବେ ନାହିଁ ବୋଲି ବାରାକପୁରରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା
ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି, ଆପଣ ସେଥିପାଇଁ ବିବ୍ରତ କି, ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର। जदि आपणक आम भिडी भल लगा तेब चैनल को लाइक, शेयर और सब्सक्राइब करने को जमा भी भूलु ना।